ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ କୃଷକ ବନ୍ଧୁ, ଅନେକ ଦିନ ହେବ ଭିଡ଼ିଓ ଗୁଡ଼ିକ ଆସିପାରିନଥିଲା। ପ୍ରିୟ କୃଷକ ବନ୍ଧୁ, କିଛି ଜାଗାରେ ବାର୍ଡ଼ ଫ୍ଲୁ ଦେଖାଦେଇଛି। ଏହା କେବଳ କୁକୁଡ଼ାମାନଙ୍କୁ ନୁହେଁ, ପାରା ଓ ଅନ୍ୟାନ୍ୟ କେତେକ ପକ୍ଷୀ ଗୁଡ଼ିକୁ ମଧ୍ୟ ବାର୍ଡ଼ ଫ୍ଲୁ ହେଉଛି। ତେବେ ପ୍ରିୟ କୃଷକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବାର୍ଡ଼ ଫ୍ଲୁର ମୁଖ୍ୟ କାରଣ ଓ ଏହାର ଲକ୍ଷଣ କ'ଣ। ବାର୍ଡ଼ ଫ୍ଲୁ ଯୋଗୁଁ ସରକାର ଯେଉଁ କୁକୁଡ଼ା ଗୁଡ଼ିକୁ ମାରୁଛନ୍ତି, ସେଥିପାଇଁ ସରକାରୀ ସହାୟତା ଚାଷୀମାନଙ୍କୁ କ'ଣ ମିଳୁଛି। ତେବେ ପ୍ରିୟ କୃଷକ ବନ୍ଧୁ, ଆମେ ଯଦି ଦେଖିବା, ପ୍ରଥମେ ଏହି ବାର୍ଡ଼ ଫ୍ଲୁ ରୋଗଟି ପୁରୀ ଜିଲ୍ଲାର ପିପିଲିଠାରେ ଦେଖାଯାଇଥିଲା। ବିଶେଷଜ୍ଞମାନଙ୍କ କହିବା କଥା, ଏହି ବାର୍ଡ଼ ଫ୍ଲୁ ରୋଗଟି ଶୀତଦିନେ ଦେଖାଯାଇଥାଏ, କାରଣ ଯେତେବେଳେ ବିଦେଶୀ ପକ୍ଷୀ ଗୁଡ଼ିକ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସିଥାନ୍ତି, ସେମାନଙ୍କ ମାଧ୍ୟମ ଦ୍ୱାରା ଏହି ବାର୍ଡ଼ ଫ୍ଲୁ ରୋଗଟି ଦେଖାଦିଏ। ଏଥିରେ କୁକୁଡ଼ାମାନଙ୍କୁ ବାର୍ଡ଼ ଫ୍ଲୁର କେତେଗୁଡ଼ିଏ ଲକ୍ଷଣ ମଧ୍ୟ ଦେଖାଦିଏ, ଯେମିତି ସେମାନଙ୍କର ଖାଦ୍ୟ କମିଯିବା, ଭଲରେ ଚାଲି ନପାରିବା, ପତଳା ଝାଡ଼ା କରିବା ଓ ଯେଉଁ କୁକୁଡ଼ା ଗୁଡ଼ିକୁ ବାର୍ଡ଼ ଫ୍ଲୁ ହୋଇଛି ବା ହୋଇଥିବ, ସେ ମରିବା ସମୟରେ ଏକ ଜୋରରେ ଶବ୍ଦ କରିଥାଏ। ପ୍ରିୟ କୃଷକ ବନ୍ଧୁ, ସରକାରଙ୍କ ଦ୍ୱାରା କୁହାଯାଇଛି, ଯେଉଁ ଫାର୍ମରେ ବାର୍ଡ଼ ଫ୍ଲୁରେ ପଜିଟିଭ୍ ନମୁନା ବାହାରିବ, ସେ ଫାର୍ମର ସମସ୍ତ କୁକୁଡ଼ାକୁ ମାରି ପୋତି ଦିଆଯିବ ଓ ସେହି ଫାର୍ମର 1 କିଲୋମିଟର ମଧ୍ୟରେ ଥିବା ସମସ୍ତ ଫାର୍ମର କୁକୁଡ଼ା ଗୁଡ଼ିକୁ ମଧ୍ୟ ମାରି ଦିଆଯିବ। ଏହାରି ବଦଳରେ ସରକାରୀ ସହାୟତା ଅନୁଯାୟୀ ବଡ଼ ବାର୍ଡ଼ ପିଛା 70 ଟଙ୍କା ଓ ଛୋଟ ବାର୍ଡ଼ ପିଛା 20 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ। ପ୍ରିୟ କୃଷକ ବନ୍ଧୁ, ଆପଣମାନେ କୌଣସି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଏହି ରୋଗ ପୂର୍ବରୁ ମଧ୍ୟ 3-4 ବର୍ଷ ତଳେ ହୋଇଥିଲା ଓ ଅଳ୍ପ କିଛି ଦିନ ରହି ପୁନର୍ବାର ଠିକ୍ଠାକ୍ ହୋଇଯାଇଥିଲା। କେତେକ ଚାଷୀ ଭାଇମାନେ ଭାବୁଥିବେ, ଆମେ ଫାର୍ମ କରି ଏତେ ଗୁଡ଼ିଏ ଟଙ୍କା ବିନିଯୋଗ କରିଛୁ, ଆମର କ'ଣ ହେବ? ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ରୋଗଟି କିଛି ଦିନ ତ ରହିବ। ଏହାର ନିରାକରଣ ପାଇଁ ସରକାର ପଦକ୍ଷେପ ଗୁଡ଼ିକ ନେଉଛନ୍ତି। ଯେଭଳି ଯେଉଁ ଫାର୍ମରେ କୁକୁଡ଼ାମାନଙ୍କୁ ବାର୍ଡ଼ ଫ୍ଲୁର ନମୁନା ପଜିଟିଭ୍ ଆସୁଛି, ସେଗୁଡ଼ିକୁ ମାରି ପୋତି ଦିଆଯାଉଛି ଓ ଭଲ ଭାବେ ଫାର୍ମଟିକୁ ସାନିଟାଇଜ୍ କରାଯାଉଛି ଓ ଏହି ଫାର୍ମ ଗୁଡ଼ିକ 3 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଉଛି। ଏହିଭଳି ଭାବେ ହେଲେ ବାର୍ଡ଼ ଫ୍ଲୁର ଜୀବାଣୁ ଗୁଡ଼ିକ ନିଜର ଖାଦ୍ୟ ନ ପାଇ ମରିଯିବେ, ଯାହାଫଳରେ ପରିସ୍ଥିତି ସ୍ୱାଭାବିକ ପରିସ୍ଥିତିକୁ ଚାଲିଆସିବ। ଏବଂ ଆଉ ଗୋଟିଏ କଥା, ଯେଉଁ ଫାର୍ମରେ କୁକୁଡ଼ା ପଡ଼ିନାହାନ୍ତି, ସେମାନେ ମଧ୍ୟ କିଛି ଦିନ ଅପେକ୍ଷା କରନ୍ତୁ। ସ୍ଥିତି ସ୍ୱାଭାବିକ ହେଲେ କୁକୁଡ଼ା ଚିଆଁ ଫାର୍ମରେ ଛାଡ଼ିବେ। ତେବେ ପ୍ରିୟ କୃଷକ ବନ୍ଧୁ, ଏ ତ ଥିଲା ବର୍ତ୍ତମାନ ସମୟରେ ବାର୍ଡ଼ ଫ୍ଲୁ ଉପରେ କିଛି ସୂଚନା, ଯାହାକି ଆପଣମାନଙ୍କୁ ଅଳ୍ପ ବହୁତେ ସାହାଯ୍ୟ କରିବ। ତେବେ ଆପଣମାନେ ଯଦି ଏ ସୂଚନାଦାୟୀ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କର ବାର୍ଡ଼ ଫ୍ଲୁ ଉପରେ ମତାମତ କ'ଣ, ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।